ସେଟା କଥା ଭାଇ ନରଦେହରେ ହିଁ ନାରାୟଣ ଥାନ୍ତି, ନାରାୟଣ କାହାକୁ ପରିଚୟ ଦେବାକୁ ପଡ଼େ ନା, ନାରାୟଣ ପରିଚୟ ଦେବନି ନା, ମୋର ଏଠି ଚିହ୍ନ ଅଛି ନାଇଁ ସମାଧାନ ବିଷୟରେ କପି, ଯେଉଁମାନେ ଚ୍ୟାନେଲ ଆଗରେ ଦେଖୁଛନ୍ତି ମଧ୍ୟ ସମାଧାନ ବିଷୟରେ କପି, ଭଗବାନ ଅଛନ୍ତି ନା ନାହିଁ, ଭଗବାନ ଅଛି କି ନାହିଁ, ଭଗବାନ ତୁମେ ଦେଖିଛ ନା ନାହିଁ, ଭଗବାନଙ୍କୁ ଅନୁଭବ କରିଛ ନା ନାହିଁ, ମୋ ଅପେକ୍ଷା ତୁମେ ଜାଣ, ଚ୍ୟାନେଲ ଆଗରେ କହୁଛି। ଆଉ ଏ ଭଗବାନ କଥା ଦୂର ମେ ଥାଉ, ତମେ ଯେଉଁଠି ଯେତେବେଳେ ବି ଡାକିଛ, ହାତ ଟେକି ଡାକିଛ, ସାର୍ଥି ଜବାବ ଦେଇଛି। ଭଗବାନ କଥା ତ ଦୂରେଇ ଥାଉ, ଆମେ ତ ସାଧାରଣ ବ୍ୟକ୍ତି, ହଁ ଆମେ ତ ସାଧାରଣ ବ୍ୟକ୍ତି। ଆରେ ଭାଇ ପରମାତ୍ମା ପରମ କୃପା, ସେଇ ଅନେକ ରୂପ ନିଅନ୍ତି, ଆମେ ଚାଲ ଭାଇ ଚାଲ ମୁଁ ସିଆଡ଼େ ଯାଉନି। ତେଣୁ ପେଚା କହିବ ସୂର୍ଯ୍ୟ ନାହିଁ, ଜ୍ଞାନଣୀ ଦାବାଗ ସାଥ କହିବ ସୂର୍ଯ୍ୟ ନାହିଁ, ଆମେ କହିବୁ ସୂର୍ଯ୍ୟ ଅଛି, କାରଣ ଆମେ ଦେଖୁଛୁ। ନାସ୍ତିକ ମାନେ ନିର୍ବୋଧ ମାନେ କହିବେ ଭଗବାନ ନାହାନ୍ତି, ଠାକୁର ଫାକୁର ନାହିଁ। ଏକ ବ୍ୟକ୍ତି କି ନା କହୁନି, କହିଲେ ମୁଁ ଏସବୁ ମାନେ ନା, ମୁଁ ମତେ ଆମର କିଛି ପିଲା କହିଲେ, ଯେ ଏକ ଅଫିସର କହିଲେ, ମୁଁ ଏଇ ଆଧ୍ୟାତ୍ମିକ ସ୍ପିରିଚୁଆଲ ମାନେ ନା, ମୁଁ କହିଲି ହେଲା ପେଚାଟା, ମୁଁ ତାକୁ ଆଜି ମୁଁ ସେଇଥିପାଇଁ ଆଜି ପ୍ରବଚନ କହୁଛି, ବୋଲେ ସେଇଟା ହେଉଛି ପେଚା, କାରଣ ତା ଦୋଷ କିଛି ନାହିଁ, ପରମାତ୍ମା ତାକୁ ଦେଇନାହାନ୍ତି, ଦିନରେ ସେ ସୂର୍ଯ୍ୟ ଦେଖିପାରିବ ନାହିଁ, ପରମାତ୍ମା ପରମାତ୍ମା ତାକୁ ଚକ୍ଷୁ ଦେଇନାହାନ୍ତି ଦେଖିବା ପାଇଁ, ତା ଦୋଷ କିଛି ନାହିଁ। ମୁଁ ଆମ ଷ୍ଟାଫଙ୍କୁ କହିଲି ତାର କୌଣସି ଦୋଷ ନାହିଁ ଭାଇ, କାରଣ ଚକ୍ଷୁ ତାକୁ ଈଶ୍ୱର ଦେଇନାହାନ୍ତି, ସେ ସୂର୍ଯ୍ୟକୁ ଦେଖିପାରିବ ନାହିଁ। କିନ୍ତୁ ଭାଇ ସେ ବିଚାର ଆସେନା, ଦିନରେ ଦେଖୁନି ରାତିରେ ଦେଖିପାରୁଛି, କାଉ ବିଚାର ରାତିରେ ଦେଖୁନି ଦିନରେ ଦେଖିପାରୁଛି, କିନ୍ତୁ ଇଏ ନାସ୍ତିକ ମାନେ ନା, ନାଙ୍କୁ ଦିନରେ ଦେଖାଯିବନି କି ରାତିରେ ଦେଖାଯିବନି, ତ ଆର ଜନ୍ମରେ କୁକୁର ମାଙ୍କର ଶୁକର ହେଇ ଜନ୍ମ ହେବେ, ଘୁଷୁରି ହେଇ ଜନ୍ମ ହେବେ। ତେଣୁ ମାନିବ ଆମେ ପ୍ରଭୁର ଲୋକ, ଆମେ ହରିର ଲୋକ, ଆମେ ଏଠି ପାଗଳ ନୁହଁ, ଆମେ ଏଠି ଜଡ଼ା ନୁହଁ ଭାଇ। କାହିଁକି ନା ଭାଇ, କିଛି ବର୍ଷ ପୂର୍ବେ କିଛି ସାଇଣ୍ଟିଷ୍ଟ ମାନେ ବାହାରିଲେ ପିରାମିଡ଼ର ଖୋଜରେ, କିଛି ବର୍ଷ ପୂର୍ବେ କିଛି ସାଇଣ୍ଟିଷ୍ଟ ମାନେ ପିରାମିଡ଼ର ଖୋଜରେ ଗଲେ, ରିସର୍ଚ୍ଚ କରୁଥିଲେ, ତ କିଛି ପିରାମିଡ଼ର ସନ୍ଧାନ ପାଇଲେ, ଖୋଳାଖୋଳି ଆରମ୍ଭ କଲେ, ତା ଦେହରୁ ବହୁତ କିଛି ସମ୍ପତ୍ତି ମିଳିଲା, ବହୁତ କିଛି ଚିଜ ମିଳିଲା। ସେ ପିରାମିଡ଼ ଖୋଜୁ ଖୋଜୁ ଗୋଟିଏ ପିରାମିଡ଼ରୁ ଏକ ଅଦ୍ଭୁତ କଳସ ପାଇଲେ, ମାଟି ପାତ୍ର ଥିଲା, ସେଥିରେ ସେ କିଛି ମଞ୍ଜି ପାଇଲେ, ସେ ମଞ୍ଜି କି ସେ ରିସର୍ଚ୍ଚ କଲେ, ଇଏ କଣ 3000 ବର୍ଷ ତଳର ସେ ପିରାମିଡ଼ ଜାଣିଲେ, 3000 ବର୍ଷ ତଳ ମାନେ ସାଇଣ୍ଟିଷ୍ଟ ମାନେ ଯୋ ଟେଷ୍ଟରେ ଜାଣିଲେ ଯେ ସେ ପିରାମିଡ 3000 ବର୍ଷ ତଳ। ଆଜିକାଲି ଭାଇ କିଛି ସାଇନ୍ସ ମଧ୍ୟ ମାନିଲେଣି ଯେ ସ୍ପିରିଚୁଆଲ ଗୋଟେ ଅଛି, ଶକ୍ତି କିଛି ଅଛି, ଭଗବାନ କିଛି ଅଛି, ଆଉ ବହୁତ କମ ଦିନ ଭିତରେ ଇଣ୍ଟରନେଟରେ ମଧ୍ୟ ଛାଡ଼ିବେ ସେମାନେ, ନାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ଲୋକ ଅଛି କିଛି। ତ ମଞ୍ଜି କି ସାଇଣ୍ଟିଷ୍ଟ ମାନେ ସେ ମଞ୍ଜି କି କଣ କଲେ ଲଗେଇଲେ, ଆଶ୍ଚର୍ଯ୍ୟର କଥା 3000 ବର୍ଷ ତଳର ମଞ୍ଜି, ସେମାନେ ବ୍ୟସ୍ତ ହେଲେ ଯେ 3000 ବର୍ଷର ମଞ୍ଜି ରହିଲା କେମିତି, ଆଧାରେ କଣ ସେ ଗୋଳେଇଛନ୍ତି। ଏବେ ସିନା ଭାଇ ସାଇଣ୍ଟିଷ୍ଟ ବହୁତ ସାଇନ୍ସ ବହୁତ ଡେଭଲପ କରିଗଲେଣି, ଏବେ ସାଇନ୍ସ ବହୁତ ଡେଭଲପ କରିଗଲେଣି, ଆଚ୍ଛା ପର ସେତେବେଳେ ତ ଏତେ ସାଇନ୍ସ ଡେଭଲପ କରିନଥିଲା, ତ କଣ ସେ ମଞ୍ଜିରେ ଗୋଳେଇଥିଲେ 3000 ବର୍ଷ ତଳର ପିରାମିଡ଼ରୁ ବାହାରିବା ମଞ୍ଜି ସୁରକ୍ଷିତ ଅଛି, ଗଛ ଲଗେଇଲେ ସରି ମଞ୍ଜିକି ଲଗେଇଲେ ଆଶ୍ଚର୍ଯ୍ୟର କଥା ଗଛ ହେଲା, ବଢ଼ିଆ ଗଛ ହେଲା, ତାକୁ ଥୋଡ଼ା ପାଣି ଫାଣି ପ୍ରୋଟେକ୍ସନ ଦେଲେ ପ୍ରୋଟେକ୍ସନରେ ବଢ଼ିଆ ଗଛ ହେଲା ଭାଇ। ମାନେ ମୋର କହିବାର ଯଥାର୍ଥକୁ ଟିକେ କହିବାର ଅର୍ଥକୁ ଥୋଡ଼ା ବୁଝୁ, ଯଦି ଯଦି ଏ କଳି ଯୁଗରେ, ଯଦି ଏଇ ମାନେ ଏଇ ଯୁଗରେ ଏଇ ସମୟରେ 3000 ବର୍ଷ ତଳର ମଞ୍ଜି ସୁରକ୍ଷିତ ରହିପାରୁଛି, ଆଉ ସାଇନ୍ସ ମାନେ ମଧ୍ୟ ବାହାର ସାଇଣ୍ଟିଷ୍ଟ ମାନେ ବାହାର କରିଛନ୍ତି ଯେ ଗଛ ହେଇପାରୁ ସେ ମଞ୍ଜିରେ କଣ ଥିଲା, ତେଣୁ ଭାଇ
ଆମେ ଯଦି ହରିନାମ କରୁନୁ ଗୋବିନ୍ଦ ଗୋପାଳ ଆମେ ପାଗଳ ନୁହଁ, କାରଣ 5500 କେତେ ବର୍ଷ ତଳେ ଭଗବାନ କୃଷ୍ଣ ହିଁ ଗୀତାରେ କିଛି ମଞ୍ଜି ଦେଇଯାଇଥିଲେ। ଆଜି ଯୋଉ ଆମେ କୃଷ୍ଣ କୃଷ୍ଣ ରାମ ରାମ ଗୋବିନ୍ଦ ଗୋବିନ୍ଦ ଜଗନ୍ନାଥ ପ୍ରଭୁ ହଉଛୁ ନା ଭାଇ, ଯଦି 3000 ବର୍ଷ ତଳର ମଞ୍ଜିରୁ ଗଛ ହେଇପାରିଲା, 5500 ତଳ ବର୍ଷ ଭଗବାନଙ୍କ ମୁଖ ନିଶୃତ ବାଣୀ, ସେ ତ କିତନା ପାୱାରଫୁଲ। ଆଉ ତାକୁ ଆମ ଭଳି ସାଇଣ୍ଟିଷ୍ଟ ମାନେ ତମ ଦ୍ୱାରା ଲଗଉଛୁ, ମାଟିରେ ବି ଲଗଉନୁ ତମ ଦ୍ୱାରା ଲଗଉଛୁ, ଇଏ ଭାଇ ଫଳ ହଉଛି ତ ହବ, ଆହୁରି ବଢିଆ ମଜାରେ ହବ। କାରଣ ମୁଁ ତ 93 ମସିହାରେ ଅନୁଷ୍ଠାନ କଲି, 93 ମସିହାରେ ଅନୁଷ୍ଠାନ କଲି, 95 ମସିହାରେ ମଞ୍ଜି ରହିବା ଆରମ୍ଭ କଲି। ଆଜି ତାର ଫଳ ସ୍ୱରୂପ ସାରା ଓଡ଼ିଶା ସାରା ଫେଲି ହେଇଛି, ଓଡ଼ିଶା ବାହାରୁ ମଧ୍ୟ ଯାଉଛି, ଓଡ଼ିଶାରେ ଫେଲି ଓଡ଼ିଶା ବାହାରକୁ ଯାଉଛି। ତେଣୁ ମାନ୍ୟବର ସେଥିପାଇଁ କହେ ନା ଯେ ଟିଭି ଠାରୁ ଆପଣ ଦେଖନ୍ତୁ, ଟିଭି ଠାରୁ ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ ଜିନିଷ, ଟିଭି ଠାରୁ ଫ୍ୟାନ୍ ପର୍ଯ୍ୟନ୍ତ, ବଲ୍ ଠୁ ହାଲୋଜିନ୍ ପର୍ଯ୍ୟନ୍ତ, କ୍ୟାମେରା ଠୁ ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ ଜିନିଷ ଇଲେକ୍ଟ୍ରିରେ ଚାଲୁଛି। ଫ୍ୟାନ୍ ଠାରୁ, ଟିଭି ଠାରୁ, ଏସି ଠାରୁ, ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ଜିନିଷ ଇଲେକ୍ଟ୍ରିରେ ହିଁ ଚାଲୁଛି, କରେଣ୍ଟରେ ହିଁ ଚାଲୁଛି। କିନ୍ତୁ ଭାଇ ଇଲେକ୍ଟ୍ରି ଦେଖାଯାଏ କି ଦେଖାଯାଏ ନା, ସିଏ ତାର କାମ କରେ। ହଁ କେମିତି ଜାଣିବ, ବେଳେବେଳେ ଯଦି ଅଜାଣତରେ ଜାଣତରେ ଗୋଡ଼ ପଡ଼ିଗଲା, ଧମାକା ଖାଇକି ପଡ଼ିଲ 3-4 ହାତ ଦୂରରେ, ତାପରେ ଆମ୍ବୁଲାନ୍ସ ବୋଲାଓ ଲେଖେ ଯାଅ। ଆଉ ବେଳେବେଳେ ଜଙ୍ଗଲକୁ କରେଣ୍ଟ ମାରିଦିଏ, କ'ଣ କହନ୍ତି, କ୍ଷୀର ଦେଇଦିଅ, ଗରମ କ୍ଷୀର। ତ ମାନ୍ୟବର ଭଗବାନ ସେଭଳି, ଈଶ୍ୱର ସେଭଳି ସବୁଥିରେ ଅଛନ୍ତି। ଈଶ୍ୱର ବର୍ତ୍ତମାନ ଯେମିତି କରେଣ୍ଟକୁ କେହି ଦେଖିପାରୁନି କାମ କରୁଛି, ବର୍ତ୍ତମାନ ପରିସ୍ଥିତି ସେଇଆ ଭାଇ, ଈଶ୍ୱର ସବୁଠି ଅଛନ୍ତି। ଆମେ ଅନୁଭବ କରୁଛୁ, ଆମେ ଜାଣୁଛୁ, ଫ୍ୟାନ୍ ପବନ ଆସି ବର୍ତ୍ତମାନ ହଠାତ୍ ଲାଇଟ୍ ଅଫ୍ ହେଇଯିବ, ଫ୍ୟାନ୍ ଅଫ୍ ହେଇଯିବ, ଏ ଜାଗା ଅନ୍ଧାର ହବ, ଆମେ କ'ଣ ଭାବିବା ଇଲେକ୍ଟ୍ରି ଫେଲ୍ ହେଇଗଲା। ବର୍ତ୍ତମାନ ଆମେ ବସୁ, ହଠାତ୍ ଲାଇନ୍ ପଳେଇଲା ବା ଲାଇନ୍ ନ ଯାଉ, ଅନ୍ଧାର ହେଇଗଲା, ମାଇଫାଇ ସବୁ ବନ୍ଦ ବାନ୍ଧ ହେଲା, ଆମେ ଭାବିଲୁ କେଉଁଠି ଇଲେକ୍ଟ୍ରିର ପ୍ରୋବ୍ଲେମ୍ ହେଲା, ଅନ୍ତତଃ ବା ଇଲେକ୍ଟ୍ରି ଫେଲ୍ ହେଇଗଲା, ଟ୍ରାନ୍ସଫର୍ମର ପଳେଇଲା, ୟା କୌଣସି ଇଲେକ୍ଟ୍ରି ବନ୍ଦ ହେଇଗଲା, ହଁ ନା ନାଇଁ। ଜଷ୍ଟ ଲାଇକ୍ ଭାଇ ଇଲେକ୍ଟ୍ରି ଅଛି ବୋଲି ଅନୁଭବ କରୁଛୁ, କେମିତି ଫ୍ୟାନ୍ ଦ୍ୱାରା ଲାଇଟ୍ ଦ୍ୱାରା। ତେଣୁ ଈଶ୍ୱର ଅଛନ୍ତି ଆମେ ଅନୁଭବ କରୁଛୁ କିନ୍ତୁ ଦେଖିପାରୁନୁ କାହିଁକି, କିନ୍ତୁ ଇଏ ସତ୍ୟ ଈଶ୍ୱର ଅଛନ୍ତି ଆମେ ଅନୁଭବ କରୁଛୁ, ସେଥିପାଇଁ ଆମେ ଡାକୁଛୁ ହେ କୃଷ୍ଣ ମାଧବ ଗୋବିନ୍ଦ। ଭାଇ ଇଏ ସତ୍ୟ, ସମସ୍ତେ ପ୍ରଭୁର କୃପାରେ ହିଁ ସବୁ ପାଉଛନ୍ତି କିନ୍ତୁ ମାନୁନାହାନ୍ତି। ଭାଇ ଏକ ଦଫା ଏକ ସାଧୁ ଆସି ପହଞ୍ଚିଲେ, ଏକ ଦଫା ଏକ ଜାଗାକୁ ଏକ ସାଧୁ ଆସି ପହଞ୍ଚିଲେ, ଗେରୁଆ ପିଞ୍ଚନ୍ତି, ବୃଦ୍ଧ ଲୋକ ସାଧୁ ଜଣକ, ଗୋଟେ ବଢିଆ କମଣ୍ଡଳ ଧରିଛନ୍ତି, 6ଟି ମୁଣି ଅଛି, ଗୋଟେ ବଡ଼ ଠେଙ୍ଗା ବି ଧରିଛନ୍ତି, ବୁଲି ବୁଲି ଆସି ପହଞ୍ଚିଲେ ଗାଁ ପାଖରେ ପହଞ୍ଚିଲେ। କିଛି ଲୋକ ସାଧୁ ସନ୍ଥଙ୍କୁ ମାନନ୍ତି, କିଛି ମାନନ୍ତିନି, ତ ଯାହା ହଉ ସାଧୁ ସନ୍ଥ କିଛି କହିଲେନି, ବିଚରା ସାଧୁ ଲୋକ ଗାଁର ଭାଗବତ ଚୁଙ୍ଗି ପାଖରେ ରାତିରେ ବିଶ୍ରାମ କଲେ। ତ ଗାଁର ଭାଗବତ ଚୁଙ୍ଗିରେ ଯାହା ପ୍ରସାଦ ଥିଲା ତାଙ୍କୁ ଖାଇବାକୁ ଦେଲେ, କହିଲେ ମହାରାଜ ଆପଣ କେଉଁଠୁ ଆସୁଛନ୍ତି, କେଉଁଠିକି ଯିବେ? କହିଲେ ନାଇଁ ଭାଇ ଦେଖ, ମୋର ସେମିତି କିଛି ସ୍ପେସିଫିକ୍ ଜାଗା ନାହିଁ, ଆଉ ମୁଁ ପରିକ୍ରମାରେ ଆସିଛି, ମୁଁ ପଳେଇବି 2-4 ଦିନ ପରେ ଆଉ। ତ ସାଧୁ କିଛି ଜ୍ଞାନ ଦେଲେ, ପ୍ରବଚନ ଦେଲେ, ଦିନେ ପରେ ଜଣାପଡ଼ିଲା ଯେ ସାଧୁଙ୍କ ପାଖରେ କିଛି ଅଦ୍ଭୁତ ଶକ୍ତି ଅଛି। ଶକ୍ତି କ'ଣ, ଯେ ସାଧୁ ଯାହା ମସ୍ତକ ଉପରେ ହାତ ରଖିଦେବେ, ସେ ଯେତେ ବଡ଼ ଗବାର ହଉ, ଅନପଢ଼ ହଉ, ମୂର୍ଖ ହଉ, ସେ ବହିକି ପ୍ରାଞ୍ଜଳ ଭାବରେ ପଢ଼ିଦେବ, ବିନା ପଢ଼ା ପିଲା ପଢ଼ିପାରିବ। ତ ଲୋକ ଯେତେବେଳେ ଜାଣିଗଲେ ବହୁତ ଖୁସି ହେଇଗଲେ। ତ ଭାଗବତ ଟୁଙ୍ଗରେ ଯେତିକି ଲୋକ ବସୁଥିଲେ, କିଛି ଲୋକ ଭାଗବତ ପଢ଼ା ପଢ଼ୁଥିଲେ, ଆଉ କିଛି ଲୋକ ଶୁଣୁଥିଲେ, ବିଲକୁଲ ପାଠ ପଢ଼ୁନଥିଲେ, ଖାଲି ଶୁଣୁଥିଲେ,
ଆଗକାଳରେ ଆମେ ବି ଦେଖିଛୁ, ଆଗ 20 ବର୍ଷ 25 ବର୍ଷ ତଳେ ଆମେ ବି ଦେଖିଛୁ ଭାଗବତ ଚୁଙ୍ଗିରେ ବସନ୍ତି। ତ ଭାଗବତ ପଢ଼ା ବେଳେ କିଛି ଲୋକ ବସିଥାନ୍ତି, ସିଏ ଖୁସି ହେଇଗଲେ, ପ୍ରଣାମ କଲେ, ମହାରାଜ ଆମ ଜୀବନରେ ଭାରି ଇଚ୍ଛା ଭାଗବତ ପଢ଼ିବା ପାଇଁ, ଆମେ ଆସି ଡେଲି ଶୁଣୁଛୁ, ଟିକେ ଦି ଅକ୍ଷର ଭାଗବତ ପଢ଼ିଥାନ୍ତୁ। ହେଲେ ଆମେ ତ ଅନପଢ଼, ଗବାର, ମୂର୍ଖ, କିଛି ଜାଣିନୁ, ଅକ୍ଷର ବିବର୍ଚିତ, ଆମେ କିଛି ଅଭାବ ମଡ଼େଇଲୁ। ଆମ ଗାଁରେ ଗୋଟେ ଛୋଟ ଚାଟଶାଳୀ, ଆମେ ସୌଭାଗ୍ୟ ପ୍ରାପ୍ତ ହେଇପାରିଲୁନୁ, କାରଣ ଗରିବ ଲୋକ ଥିଲୁ, ସମୟ ପାଇଲୁନୁ, କିଏ ପାଠରେ ପଢି ମନ ନଥିଲା, କିଏ ପାଠ ମନ ଦେଇନଥିଲା। ସାଧୁ କହିଲେ, ବାପା କିଛି ବ୍ୟସ୍ତ ନା, ତୁ ଭଗବାନଙ୍କୁ ଭରସା ଅଛି ନା? ହଁ ଭଗବାନଙ୍କୁ ମୋର ଭରସା ଅଛି। ଏ କାମ କର, ତୁ କାଲି ସ୍ନାନ କରିକି ଆ, ତତେ ମୁଁ କୃପା କରିଦେବି। ତ କିଛି ବ୍ୟକ୍ତି ଗଲେ, ସ୍ନାନ କଲେ, ସାଧୁଙ୍କ ପାଖରେ ଆସି ପହଞ୍ଚିଲେ, ପ୍ରଣାମ କଲେ, ସାଧୁ ତାଙ୍କ ହାତ ସେ ବ୍ୟକ୍ତିଙ୍କ ମସ୍ତକ ଉପରେ ରଖିଦେଲେ। କିଛି ସମୟ ପରେ ପ୍ରଣାମ କରି ଉଠିଲେ, କହିଲେ ଏଥର ପଢ଼ିଲୁ, ଆଶ୍ଚର୍ଯ୍ୟ କଥା, ବହି ଉଠାଳି ସେ ପଢ଼ିଲେ ଗୋବିନ୍ଦ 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 ପଦଗୁଳ ଚମକର ସବୁ ପଢ଼ିଗଲୁ। ଆରେ ବାବା, ତ କଥା ତତକ୍ଷଣ ପ୍ରସାର ହେଇଗଲା, ପ୍ରଚାର ହେଇଗଲା। ତ ସୁଅ ଛୁଟିଲେ ଭାଇ, ଲୋକ ସାଧୁଙ୍କ ପାଖକୁ ଛୁଟିଲେ, ମହାରାଜ ଆମେ ଗବାର, ଆମେ ଅନପଢ଼, ଆମକୁ କୃପା କର। ତ ମହାରାଜ ଅନେକ ଲୋକଙ୍କୁ କୃପା କଲେ, ସେ ଗାଁରେ ଯେତେ ମୂର୍ଖ ଥିଲେ ସବୁ ପଣ୍ଡିତ ବନିଗଲେ, ଯିଏ ଯେଉଁ ଭାଷା ଚାହିଁଲା ପଢ଼ିପାରିଲା, ଇଂରାଜୀ ପଢ଼ିପାରିଲା, ହିନ୍ଦୀ ପଢ଼ିପାରିଲେ, ଗୁଜୁରାଟୀ ପଢ଼ିଲେ, ଯିଏ ଯାହା ଚାହିଁଲା, ଯେଉଁ ଭାଷାର ବ୍ୟକ୍ତି ସିଏ ଭାଷା ବୁଝିଗଲେ। ସାଧୁଙ୍କ ପାଖରେ ଏଭଳି ଦିବ୍ୟ ଶକ୍ତି ଥିଲା ଭାଇ। ଏକଥା ମୁଲା ଶୁଣିଲା, ମୁଲା ନସରୁଦ୍ଦିନ ଏ କଥା ଶୁଣିଲା। ଆମ ବହିର, ଆମ ଆଶ୍ରମର ବହିର ମୁଖ୍ୟ ହିରୋ ହେଉଛି ମୁଲା ନସରୁଦ୍ଦିନ। ମୁଲା ଶୁଣିଲା, କହିଲା, ଆରେ ବାବା, ମୁଁ ବି ଅନପଢ଼ ଖବର, ମୁଁ ବି ଯାଉଛି ପଣ୍ଡିତ ପାଖରେ ଜ୍ଞାନ ନେଇକି ଆସିବି। ମୁଲା ମଧ୍ୟ ଗାଧେଇ ପାଧେଇ ସ୍ତ୍ରୀ କହିଲା, ଏକ କାମ କର, ଆଜିଠୁ ଚିନ୍ତା କର ନା, ମୁଁ ଆଉ ଅନପଢ଼ ଗବାର ଥିଲି ନା, ମୁଁ ଏବେ ଯିବି, ଏକ ଦିନରେ ବିଦ୍ୟା ଶିଖି ଆସି ଚାକିରି କରିବି। କହିଲେ କେମିତି? କହିଲେ ନାଇଁ, ଗୋଟା କିଏ ସାଧୁ ଆଇଛି, ମୁଣ୍ଡରେ ହାତ ରଖିଦଉଛି, ପୁରା ଡକ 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 ହେଇ ପଡ଼ିଦଉଛି ଆଉ। ତ ମୁଲା ଖୁସିରେ ଚାଲିଲା ସାଧୁଙ୍କ ପାଖେ। ତ ଭାଇ ମୁଲା ନସରୁଦ୍ଦିନ ସାଧୁଙ୍କ ପାଖରେ ନେଇ ପହଞ୍ଚିଲା, ପହଞ୍ଚିକି ସାଧୁଙ୍କୁ ପ୍ରଣାମ କଲା। ସାଧୁ କହିଲେ, କ'ଣ ହେଲା ବାପା? ନା ଆଜ୍ଞା, ମୁଁ ଅନପଢ଼ ଗବାର, ମୋତେ ଟିକେ କୃପା କର, ତାଦ୍ୱାରା ମୋ ଆପଣଙ୍କ କୃପାରୁ ମୁଁ କିଛି ପଢ଼ିପାରିବି, ଜାଣିପାରିବି, ଜ୍ଞାନ ପାଇପାରିବି, ବୁଦ୍ଧି ପାଇପାରିବି। ନା ଆଚ୍ଛା, ବଢ଼ିଆ, ତୁ ଯା ଗାଧେଇକି ଆ। ନା ଆଜ୍ଞା, ମୁଁ ଗାଧେଇକି ଆସ। ନା ତାହେଲେ କ'ଣ କହୁଛୁ? ନା ଦିଅନ୍ତୁ। ତ ସାଧୁ ତତେ କ୍ଷୀରାଥ ହାତ ରଖିଦେଲେ ମସ୍ତକ ଉପରେ। ତ ମୁଲା ଆଖି ବନ୍ଦ କଲା, କିଛି ସମୟ ପରେ ଆଖି ଖୋଲିଲା, ଆଖି ଆଗରେ ଦେଖିଲା ଯେ ଗୋଟେ ବହି ପଡ଼ିଛି, ଆଣିକି ପଢ଼ିଲା, ଡଗ ଡଗ ହେଇ ପଡ଼ିଗଲା, ଡଗ ଡଗ ହେଇ ପଡ଼ିଲା, ବାସ ଖୁସ୍। ମୁଲା କହିଲେ ନ, ମୁଲାର ଖୁସ୍ କହିଲେ ନ ସରେ, ମୁଲା ନସରୁଦ୍ଦିନ ଚାଲିଲା ପତ୍ନୀ ପାଖକୁ। ବାଟରେ ଯେତେ ଚକ କଳ ଅଖ ବଖ ବଖ ଝଗ ବଝା ବହି ପାଇଲା, ସେ ତ କିଛି ଜାଣିନଥିଲା ପାଠ ବିଷୟରେ, ଘରୁ ନେଇ ପଡ଼ିଲା। କହିଲା, ହୟ, ତମ ଗାଁରେ କହିବ ମୁଲା ଆଉ ଅନପଢ଼ ନେଇ, ଗବାର ନେଇ, ସବୁ ପାଠ ମୁଁ ପଢ଼ିଦେବି। ତ ସ୍ତ୍ରୀ କହିଲା, ସତରେ? ତ ଡଗ ଡଗ ହେଇ ପଢ଼ିଗଲା। କହିଲେ, ମୁଁ ଏଥର ଚାକିରି କରିବି। ନା ବହୁତ ବଢ଼ିଆ ଭାଇ, କିଛି ଦିନ ପଢ଼ିଲା ମୁଲା, ସବୁଆଡ଼େ ଯାଇ ପଢ଼ିଲା, ଗାଁ ଗାଁରେ ଯାଇ ପଢ଼ିଲା, ଦେଖ ମୁଁ ଗବାର ନାହିଁ, ଶ୍ୱଶୁର ଘରକୁ ପଢ଼ିଲା ମୁଲା, ଶ୍ୱଶୁର ମଧ୍ୟ ପଢ଼ିଲା, ଶ୍ୱଶୁର ଘରେ କହିଲା, ଆଚ୍ଛା ମୁଲା, ତୁ ଏତେ ଶୀଘ୍ର ଏତେ ଡିଗ୍ରୀ କୋଉଠୁ ହାସଲ କଲୁ? କହିଲେ, ଜମା ନାହିଁ, ଏକ ସାଧୁ ବାବା ଆସନ୍ତି ଆମ ଗାଁକୁ, ମୁଣ୍ଡରେ ହାତ ରଖିଲେ ମୁଁ କୃପା ପାଇଯିବି। ଭାଇ କିଛି ଦିନ ଗଲା, ହଠାତ୍ ଦିନେ ଦେଖାଗଲା ସାଧୁ ମହାରାଜ ମଧ୍ୟ ଯିବା ପାଇଁ ବାହାରିଲେ। ଗାଁ ଲୋକମାନେ ଅନୁରୋଧ କଲେ, କହିଲେ, ବାପା ଦେଖେ, ତମ ଗାଁରେ ତ ସବୁ ପଣ୍ଡିତ ହେଇଗଲେ, ସବୁ ଶିକ୍ଷା ପାଇଗଲେ, ମୁଁ ଏଥର ଛାଡ଼, ମୁଁ ଯାଉଛି ଅନ୍ୟ ଗାଁକୁ ଯିବି, ଅନ୍ୟ କିଛି ଦୁଃଖୀଙ୍କର ଦୁଃଖ ଦୂର କରିବି। କାରଣ ଜଣେ ମହାତ୍ମା ତାର ଗୋଟିଏ ମାତ୍ର ଲକ୍ଷ୍ୟ ଥାଏ, ସେ ଅନ୍ୟର ଉପକାର ହିଁ କରିବ। ବାଣୀ ଆଉ ପାଣି ଏ ସମସ୍ତଙ୍କର ଉପକାର ହିଁ କରେ, ମହାତ୍ମା କାହାର କ୍ଷତି କରନ୍ତିନି। ତ ଯେଉଁ ବି ଏତେବେଳେ ବାହାରିଛନ୍ତି, ଲୋକମାନେ ତାଙ୍କୁ ସମୟ ବେଦନା ଜ୍ଞାପନ କରୁଛନ୍ତି, କିଛି କିଛି କିଏ ଗିଫ୍ଟ ଦେଉଛନ୍ତି, କିଏ ଫୁଲ କିଏ ଫଳ ଦେଉଛନ୍ତି, ପ୍ରଣାମ କରୁଛନ୍ତି। ମୁଲା ନସରୁଦ୍ଦିନ କିନ୍ତୁ ରାଗିକି ଗୋଟେ ଠେଙ୍ଗା ନେଇକି ଆସ, ପାଖରେ କାହା ଗାଏ ମୋ ସାଧୁ, କୁଆଡ଼େ ଗଲା ସେ ବାବା, କିରେ ମୁଲା କ'ଣ ହେଲା? ନା ଯା ସେ ବାବାକୁ ଆଜି ମୁଁ ଛାଡ଼ିବାର ନାହିଁ। କିରେ କ'ଣ ହେଲା? ମୁଲା ଗୋଟେ ଠେଙ୍ଗା ନେଇକି ଆସି ଗଲା, ସେ ବାବାକୁ ଡାକ, ମୁଁ ଆଜି ପିଟିକି ତା ଦାଢ଼ିକି ଫଟେଇବି, ତା ମୁଣ୍ଡକୁ ଛତୁ କରିବି। କହିଲେ, ମୁଲା ହେଇକି ଆ, ପ୍ରୋବ୍ଲେମ କ'ଣ ତୋର? କହିଲା, ପ୍ରୋବ୍ଲେମ? କହିଲା, ମୁଁ 3 ଦିନ ତଳେ ଗୋଟେ ବହି ପାଇଲି। ନା ହଁ ହଁ,
ବହିରେ ଲେଖା ଅଛି, ବହିରେ ଲେଖା ଅଛି ଯେ ଆଜିକାଲି ବହୁତ ଢୋଙ୍ଗି ବାହାରିଲେଣି, ବହୁତ ଢୋଙ୍ଗି ବାବା ବାହାରିଲେଣି, ତେଣୁ ଇଏ ଢୋଙ୍ଗି ବାବାକୁ ମୁଁ ପିଟିବି। ମାନ୍ୟବର ଏଇଠି କଥା ରହିଲା, ଯୋଉ ମୁଲ୍ଲା ପାଠ ପଢ଼ିନି ଗବାର ଅନପଢ଼ ଥିଲା, ଯୋଉ ମୁଲ୍ଲା କିଛି ଜାଣିନଥିଲା ପଢ଼ା ବିଷୟରେ, ସାଧୁଙ୍କ କୃପା ପାଇଲା, ପଢ଼ିପାରିଲା, ପଢ଼ିବାରୁ କୌଣସି ବହିରେ ଗୋଟେ ପାଇଗଲା। କିଛି ଆଜିକାଲି ଢୋଙ୍ଗି ଅଛନ୍ତି, ଚିନ୍ତା କଲାନି ଯେ ମୁଁ ତ, ସିଏ ଯଦି ଢୋଙ୍ଗି ଥାଆନ୍ତା, ସିଏ ଯଦି ଚାଷ ବିଷ ଥାଆନ୍ତା ତ ମୋତେ ଜ୍ଞାନ ଦେଲା କେମିତି, ତା କର ପାଇଲା ପରେ ମୁଁ ବୁଦ୍ଧି ପାଇଲି, ପାଠ ପାଇଲି କେମିତି। ମାନ୍ୟବର ମୁଲ୍ଲାର କହିବା ଅର୍ଥ କାଳ୍ପନିକ କଥା କହିବାର ଅର୍ଥ, ମୁଲ୍ଲାର କହିବାର ଅର୍ଥ ଭାଇ, ଆଜିକାଲି ଦୁନିଆରେ ମଧ୍ୟ ସେୟା, ଯିଏ ଆଜି ପେନ୍ର ପାୱାର ପାଇଛି ଉପର ମହଲରେ ବସି, ଯିଏ ଆଜି ଚୌକିର ପାୱାର ପାଇଛି, ଯିଏ ଆଜି ଧନର ପାୱାର ପାଇଛି, ଯିଏ ଆଜି ବୁଦ୍ଧିର ପାୱାର ପାଇଛି, ଏସବୁ ଈଶ୍ୱରଙ୍କ ଦିଆ ହୁଆ ଦାନ ଭାଇ। ଯଦି ଈଶ୍ୱରଙ୍କ ଦିଆ ହୁଆ ଦାନ ପାଇଲା ପରେ ମଧ୍ୟ ତମେ କହିବ ଭଗବାନ ନାହାନ୍ତି, ଈଶ୍ୱର ନାହାନ୍ତି, ନାସ୍ତି କେବି, କିଛି ଲୋକ ଭଗବାନଙ୍କୁ ଡାକନ୍ତିନି, ମୂର୍ଖ କହି କହେ, ମୋର କହିବା ଅର୍ଥ ଏଭଳି ମୂର୍ଖ ମାନେ ମୁଲ୍ଲା ଭଳି। ମୁଲ୍ଲା କଣ କଲା ନା, ଜ୍ଞାନ ପାଇଲା ସାଧୁଙ୍କଠୁ, ସେଥିରେ ସାଧୁଙ୍କୁ ମାରିବା ପାଇଁ ଗଲା। ତେଣୁ ମାନ୍ୟବର ଆଜି ଏ ଦୁନିଆରେ ଯିଏ ବି ହଉ, ଯିଏ ଈଶ୍ୱର ଯୋଉଥିରେ କାହାକୁ ବହୁତ ବିଦ୍ୱାନ ବନେଇଛନ୍ତି, କାହାକୁ ବହୁତ ଜ୍ଞାନୀ ବନେଇଛନ୍ତି, କାହାକୁ ଧନବାନୀ ବନେଇଛନ୍ତି, କାହାକୁ ମାନ୍ୟ ଦେଇଛନ୍ତି, କାହାକୁ ପେନ୍ର ପାୱାର ଦେଇଛନ୍ତି, ମାନ୍ୟବର ଏଠି ବହୁତ ଈଶ୍ୱର କୃପାରୁ ବହୁତ ଏଜୁକେଟେଡ୍ ପିଲା, ଏ ଡକ୍ଟର୍ସ ମାନେ ବସୁଛନ୍ତି, ମେଡିକାଲର ଡକ୍ଟର ମାନେ ବସୁଛନ୍ତି, ତାଲଚେର ଡକ୍ଟର ତ ସେଠି ବସୁଛନ୍ତି, ଡକ୍ଟର ମାନେ ବସୁଛନ୍ତି, ପାଗଳ ଭାଇ ନାଇଁ, ସେ ଜାଣିଛନ୍ତି ନାଇଁ, ଏ ଡାକ୍ତରଟା ମୁଁ ଏଇ ବୟସ ପାଇଁ, ଏ ଶରୀର ପାଇଁ ହେଇଛି, ଏ ଶରୀର ଗଲା ପରେ ମୁଁ ଯଦି ଭଲ କରିବି, ତା କାମ କରିବି, ତ ଗଲା ପରେ ହୁଏତ ସେ ମୋତେ ଚାନ୍ସ ଦେବ ମଣିଷର ଉପକାର କରିବା ପାଇଁ। ଦୟା ଧର୍ମ ଅର୍ ଦାନ ଏହେ ସଜ୍ଜନଙ୍କ କାମ, ଦୟା କର ଧନ କର ଧର୍ମ କର ଦାନ କର, ଦୟା ଧର୍ମ ଅର୍ ଦାନ ଏହେ ସଜ୍ଜନଙ୍କ କାମ। ତେଣୁ ଆଜି ଯଦି ତୋ 30 ବର୍ଷ ଚାକିରି ମିଳିଛି, ତୁ କହୁଛୁ ମୁଁ ସ୍ପିରିଚୁଆଲକୁ ମାନେ ନା, ଭଗବାନ ଭଗବାନ ମାନେ ନା, ଠାକୁର ପାଖର ମାନେ ନା, ମାନ୍ୟବର ମୁଁ ତତେ ଉପାଧି ଦେଲି ପେଚାର, କାହିଁକି ନା ପେଚାର ଦୋଷ କିଛି ନା ବିଚାର, ତାକୁ ତ ଈଶ୍ୱର ଦେଇନାହାନ୍ତି, ଆଉ ତତେ ସେ ଈଶ୍ୱର ଦେଇନାହାନ୍ତି, କାରଣ ଆର ଜନ୍ମରେ ତୁ ଏମିତି କିଛି କରିଛୁ, ସେଥିପାଇଁ ତତେ ଈଶ୍ୱର ଏ ଜନ୍ମରେ କହିଲେ ତୁ ମୋ ପାଖକୁ ଆସିଲୁ, କାଟିଦେଲେ ତତେ। ତୁମେ ଭାତି ମନୁଭାତି ଶରମ ସର୍ବଭାଷା ବିଭାତି, ବେଦ କହୁଛି ଭାଇ, ମୁଁ କହୁନ, ବେଦ କହୁଛି, ମୁଁ କହୁନି, ତୁମେ ଭାତି ମନୁଭାତି ଶରମ, ବେଦ କହୁଛି। ଆମେ ଈଶ୍ୱର ଶକ୍ତିରେ ଶକ୍ତିବାନ ହେଇଛୁ, ଆମେ ବୁଝିପାରୁ। ଉମାଦାରୁ ଯୋ ସିତିକି ନାଇ ସବୁକ ନଚାବତ ରାମ ଗୋସାଇ, ଆମେ ଜାଣିପାରୁନୁ ଭାଇ, ଆମେ ଆମେ ବୁଝିପାରୁନୁ, ଆମକୁ ନଚଉଛି ଜଣେ ଆମେ ବୁଝିପାରୁନୁ, ତା ତାର ପାୱାରରେ ଆମେ ନାଚୁଛୁ, ପାୱାର ହାଉସ ଯଦି ସିଏ ପାୱାର ବନ୍ଦ କରିଦେବ, ପାୱାର ହାଉସ ଯଦି ଟିକେ ପାୱାର ବନ୍ଦ କରିଦେବ ନା ଭାଇ, ଛାଡ଼ିନି, ନିଶ୍ୱାସ ନଉଛୁ ଛାଡ଼ୁଛୁ, ନିଶ୍ୱାସ ନଉଛୁ ଛାଡ଼ୁଛୁ, ଦୈବାତ ନିଶ୍ୱାସ ଯିବ ଆଉ ଆସିବନି, ନିଶ୍ୱାସ ଭିତରୁ ଗଲା ଆସିବନି ବା ଯିବନି, କଣ କରିବୁ। ଯଦି ତୁ ଈଶ୍ୱରକୁ ମାନୁନୁ ତ ଠିକ, ତୁ ଈଶ୍ୱରର ପବନ କାହିଁ ନଉଛୁ, ଈଶ୍ୱର ତ ଗଢ଼ା ହୁଆ ପୃଥିବୀ, ତୁ ପୃଥିବୀ ଉପରେ କାହିଁ ଠିଆ ହେଇ ଡେଇଁକି ରହୁନୁ ଉପରେ। ତେଣୁ ମାନ୍ୟବର ମୁଲ୍ଲା ଯେମିତି ଜ୍ଞାନ ପାଇଲା ସାଧୁଙ୍କଠୁ, ଶେଷରେ କଣ କହିଲା, ସାଧୁଙ୍କୁ ମାରିବି କାହିଁକି। ମାନ୍ୟବର ବର୍ତ୍ତମାନ ସମୟରେ ଏଇଆ ହେଇଛି, ଏ ଦୁନିଆରେ ଅନେକ ନାସ୍ତିକ ଲୋକ ଅଛନ୍ତି, ଅନେକ ଲୋକ ଭଗବାନଙ୍କୁ ବିରୋଧ କରୁଛନ୍ତି, ଅନେକ ଲୋକ ଭଗବାନଙ୍କ ପ୍ରେରିତ ଦୂତମାନଙ୍କୁ ବିରୋଧ କରୁଛନ୍ତି, ନିର୍ବୋଧ ମାନେ ବୁଝିପାରୁନାହାନ୍ତି, ଆରେ ମୂର୍ଖ, ତମେ ତାର କୃପାରେ ତାର ବଳରେ ପାଉଛରେ, ତାର ଇଲେକ୍ଟ୍ରିରେ ଚାଲିଛରେ, ସୁଧୁରି ଯାଅ, ଏବେ ବି ୱକ୍ତ ଅଛି, ସୁଧୁରି ଯାଅ। ତେଣୁ ମାନ୍ୟବର ଇଏ ସତ୍ୟ, ପାହାଡ଼ ଉପରୁ ନା, ପାହାଡ଼ ଉପରୁ ତଳକୁ ଆସିବା ପାଇଁ ଅନେକ ରାସ୍ତା ଅଛି, ଧ୍ୟାନ ଦେନା, ପାହାଡ଼ ଉପରୁ ତଳକୁ ଖସିବା ପାଇଁ ଅନେକ ରାସ୍ତା ଅଛି, କିନ୍ତୁ ଚଢ଼ିବା ପାଇଁ ସୁଗମ ରାସ୍ତା ବହୁତ କମ ଥାଏ। ପାହାଡ଼ ଉପରୁ ଖସିବା ପାଇଁ ଚାରିପଟ ରାସ୍ତା ଅଛି, ପାହାଡ଼ ଉପରୁ କେବେ ଯାଇଛ ଯୋଉମାନେ, ପାହାଡ଼ ଉପରକୁ ଯୋଉମାନେ ଯାଇଛ କେବେ,
ଲକ୍ଷ୍ୟ ରଖିଥିବ ଫେରିବା ପାଇଁ ବହୁତ ଜାଗା ଅଛି, ଯୋଉ ବାଟେ ଚାହିଁବ, ଯୋଉ ବାଟେ ଚାହିଁବ। ଯୋଉମାନେ ପିକନିକରେ ଯାଇଥିବ, ଆମେ ଥରେ ଥରେ ଯାଇଛୁ ପାହାଡ଼ରୁ ଗଡ଼ିବା ପାଇଁ, ଯୋଉ ପଟେ ଇଚ୍ଛା ପାହାଡ଼ ଦେଖିଛ ନା, ଯୋଉ ପଟେ ଇଚ୍ଛା ଯାଇପାରିବ ଗଡ଼ି ପାରିବ, ଯୋଉ ପଟେ ଇଚ୍ଛା ତଳକୁ ଆସିପାରିବ। କିନ୍ତୁ ପାହାଡ଼କୁ ଚଢ଼ିବା ପାଇଁ ଭାଇ ସୁଗମ ରାସ୍ତା ବହୁତ କମ୍ ଥାଏ। ଜଷ୍ଟ ଲାଇକ୍ ମାନେ ଧ୍ୟାନ ନା, ଇଏ ସତ୍ୟ। ମଣିଷ ନା ତା ପାଖକୁ ପହଞ୍ଚିବା ପାଇଁ ସୁଗମ ରାସ୍ତା ବହୁତ କମ୍ ଅଛି, ସୁଗମ ରାସ୍ତା ବହୁତ କମ୍। ଧୀରେ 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 କିଛି କିଛି ଲୋକ ଯାଆନ୍ତି, କିନ୍ତୁ ଖସିବା ପାଇଁ ନା, ଖସିବା ପାଇଁ ସମୟ ଲାଗିବ। ତେଣୁ ବର୍ତ୍ତମାନ ଇଏ ସତ୍ୟ ଭାଇ, କହିବାର ଅର୍ଥ ପାହାଡ଼ ଉପରୁ ଚରିପଟେ ରାସ୍ତା, ତେଣୁ ଦୁନିଆରେ ବର୍ବାଦ ପତନର ରାସ୍ତା ସବୁଆଡ଼େ ଖୋଲା ଅଛି। ଏ ଦୁନିଆରେ ଆଖି ଖୋଲି ଦିଅ, ପତନ ରାସ୍ତା ସବୁଆଡ଼େ ଅଛି। ମାନନ୍ତୁ ୟା ନ ମାନନ୍ତୁ, ଚ୍ୟାନେଲ ଆଗରେ କହୁଛୁ ମଧ୍ୟ ସାଥି, ଯାହା କହି ଜୀବନରୁ କହେ, ଜିଭାରୁ କହୁଛୁ, ଜୀବନରୁ କହୁଛୁ, ଏ ଜୀବନରେ କହୁଛି ତାକି ସୁଧୁରି ଯାଅ। ଏ ଦୁନିଆରେ ପତନର ରାସ୍ତା ସବୁଆଡ଼େ, ଯେମିତି ପାହାଡ଼ରୁ ଖସିବା ପାଇଁ ସବୁଆଡ଼େ ରାସ୍ତା ଅଛି, ପତନର ରାସ୍ତା ସବୁ ଦିଗ ଆଡ଼େ ଅଛି। ତମେ ଆଖି ଯୁଆଡ଼େ ବୁଲାଅ, କିନ୍ତୁ ଉତ୍ଥାନର ରାସ୍ତା, ଗୋଟେ ପାହାଡ଼ ଉପରୁ ଚଢ଼ିବାକୁ ସୁଗମ ରାସ୍ତା କମ୍ ଥିବ ଭାଇ, କୋଉ ସରୁ ମରୁ ହେଇଥିବ, କୋଉଠି ପାହାଚ ହେଇଥିବ, କୋଉଠି ବହୁତ କମ୍ ରାସ୍ତା ଥିବ ଚଢ଼ିବା ପାଇଁ, ଖସିବା ପାଇଁ ବହୁତ ଥାଏ। ସେଥିପାଇଁ ବର୍ବାଦ ରାସ୍ତା, ପତନ ରାସ୍ତା ତମେ ଯୁଆଡ଼େ ଦେଖିବ ପ୍ରାୟ ଥିବ, କିନ୍ତୁ ସୁଗମ ରାସ୍ତା କିଛି ମହାତ୍ମା ମହାପୁରୁଷ ପାଖରେ ଥିବ, ୟା କୌଣସି ଭଗବାନଙ୍କ ମନ୍ଦିରରେ ଥିବ, ୟା ପ୍ରଭୁର ନାମ। ସେଥିପାଇଁ ମାନିବ ନିବେଦନ ଏତିକି, ନିବେଦନ ଏତିକି ଭାଇ, ସୀମା ଭିତରେ ରୁହ, ସୀମା ଭିତରେ ରୁହ। ତମର କଣ ଅଛି? ଆଚ୍ଛା ଭାଇ, ଶିଶୁର ବାଳକର ସୀମା 12 ବର୍ଷ ପର୍ଯ୍ୟନ୍ତ, ବାଳକର ସୀମା 12 ବର୍ଷ ପର୍ଯ୍ୟନ୍ତ, 12 ବର୍ଷ ପରେ, 12 ବର୍ଷ ପରେ ସୀମା ଉଲ୍ଲଙ୍ଘନ କଲେ ବିପଦ। ଆମର ଆଧ୍ୟାତ୍ମିକ ମତରେ ମଧ୍ୟ ଅଛି, 12 ବର୍ଷ ପର୍ଯ୍ୟନ୍ତ ପିଲା ଯଦି କୌଣସି ଭୁଲ କରିଥାଏ ତାହା ପାପ ଲାଗିବନି, ଆଧ୍ୟାତ୍ମିକ ମତରେ ଅଛି। 12 ବର୍ଷ ପର୍ଯ୍ୟନ୍ତ ପିଲା ଯଦି କିଛି ଭୁଲ କରେ ତା ଧରାଯିବନି, ତେଣୁ ବାଳକର ସୀମା ଅଛି 12 ବର୍ଷ ପର୍ଯ୍ୟନ୍ତ, ବାଳକ ପାଇଁ ସୀମା ଅଛି। 18 ବର୍ଷ ପର୍ଯ୍ୟନ୍ତ ତରୁଣ ପାଇଁ ସୀମା ଅଛି, ସୀମା ଗୋଟେ ଅଛି। ତମେ ଯେ ଗଭର୍ଣ୍ଣମେଣ୍ଟ କରୁଛ ମୁଁ ବତିଏ ଦଉଛି, 18 ବର୍ଷ ପର୍ଯ୍ୟନ୍ତ ତରୁଣର ସୀମା ଅଛି, 45 ବର୍ଷ ପର୍ଯ୍ୟନ୍ତ, 45 ବର୍ଷ ପର୍ଯ୍ୟନ୍ତ ବୁଢ଼ାପାର ସୀମା ଅଛି। ତାପରେ ନାହିଁ ଭାଇ, ତାପରେ ଅଲଗା ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ ତାପରେ ଅଲଗ। ସେମିତି ଭାଇ ଗୋଟେ କୁହ, ଗୋଟିଏ ସୀମା ଦେଖାଅ, କେତେ ଧନ ହେଲେ ଜଣକୁ କୁହାଯିବ ଧନୀବାନ ବୋଲି କହିପାରିବ? ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।